ଦୁର୍ନୀତିର ଗ୍ରନ୍ଥାଘର ପାଲଟିଛି କୋଣାସ ବ୍ଲକ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସାଧାରଣ ଲୋକେ। କାରଣ କାହିଁକି ନା ମହାମାରୀ କରୋନା ସମୟରେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ 8 ମାସର ଫ୍ରି ଅଫ୍ ରାସନ ସାମଗ୍ରୀ ମିଳୁଥିଲା, ଯାହା କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ। କିନ୍ତୁ କୋଣାସ ବ୍ଲକରେ 5 ମାସ ରାସନ ସାମଗ୍ରୀ ହିତାଧିକାରୀ ପାଇଛନ୍ତି, କିନ୍ତୁ ଆଉ 3 ମାସ ରାସନ ସାମଗ୍ରୀ ହିତାଧିକାରୀ ପାଇନଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ହିତାଧିକାରୀଙ୍କ କାର୍ଡରେ ଦର୍ଶାଯାଇଛି 8 ମାସ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହା ପ୍ରଥମେ ପାଣ୍ଡିଆକେରା ପଞ୍ଚାୟତର ଅଭିଯୋଗ ଆସିଥିଲା, କିନ୍ତୁ ଏହା ଧୀରେ ଧୀରେ କୋଣାସ ବ୍ଲକ 28 ପଞ୍ଚାୟତରେ ବ୍ୟାପିବା ଲାଗିଛି। ଆଜି ଅଭିଯୋଗ ପରେ ଏହା ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ସାଧାରଣ ହିତାଧିକାରୀମାନେ ବ୍ଲକ ସାମ୍ନାରେ ବସି ଆନ୍ଦୋଳନ କରିଥିଲେ। ବିଡିଓଙ୍କ ପ୍ରତିଶ୍ରୁତି ମିଳିଥିଲା ଗାଁରୁ ଗାଁ ବୁଲିବୁ, ତଦନ୍ତ କରିବୁ, ତଦନ୍ତ ପରେ ଜଣାପଡ଼ିବ ବାସ୍ତବରେ ଦୁର୍ନୀତି ହେଇଛି ନା ନ ହୋଇଛି। ସିଧାସଳଖ ଆଜି ମଧ୍ୟ ବିଡିଓ ଗୋପୀନାଥପୁର ପଞ୍ଚାୟତରେ ପହଞ୍ଚନ୍ତି, ଡୋର ଟୁ ଡୋର ବୁଲୁଛନ୍ତି ଓ ତଦନ୍ତ କରୁଛନ୍ତି, କିନ୍ତୁ ହିତାଧିକାରୀ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଗ୍ରାମବାସୀ ବା ପଞ୍ଚାୟତ ଲୋକଙ୍କର ଅଭିଯୋଗ, ସେମାନେ 3 ମାସ ରାସନ ସାମଗ୍ରୀ ପାଇନାହାନ୍ତି। ଏଥିପାଇଁ ଆମେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ କୋଣାସ ବିଡିଓ ଅଛନ୍ତି। ସାର୍, ଜାଣିବାକୁ ଚାହିଁବି ପ୍ରଥମ ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା, ଅଭିଯୋଗ ଆସୁଥିଲା, ସାର୍ ଅଭିଯୋଗ କେତେ ଯଥାର୍ଥ ରହିଛି, କେଉଁ କେଉଁ ପଞ୍ଚାୟତ ସାର୍ ଅଭିଯୋଗ ଆସୁଥିଲା, ବର୍ତ୍ତମାନ ସାର୍ ସ୍ଥିତି କ'ଣ ଅଛି? ବର୍ତ୍ତମାନ ତ ପ୍ରଥମେ ଆମେ ଗୋଟେ ଘର ବୁଲିଲୁ, ଗୋଟେ ଘର ବିନିଫିସିଆରୀ ପଚାରିବାରୁ ଜଣାପଡ଼ିଲା ଯେ ସିଏ ଟୋକନ୍ ପାଇଛନ୍ତି, ତା ଏଗ୍ନେଷ୍ଟରେ ଚାଉଳ ବି ପାଇଛନ୍ତି। କିନ୍ତୁ ଅନ୍ୟ ଗ୍ରାମବାସୀଙ୍କ ଉକ୍ତିରୁ ଯାହା ଜଣାପଡ଼ୁଛି ଯେ ସେମାନେ ପାଇନାହାନ୍ତି ବୋଲି, କିନ୍ତୁ ଡୋର ଟୁ ଡୋର ବୁଲିଲା ପରେ ଡିଟେଲ ତଦନ୍ତ କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ବଡ଼ ଦୁର୍ଭାଗ୍ୟଜନକ କଥା ବୋଲି କୁହାଯାଇପାରିବ, ମହାମାରୀ କରୋନା ସମୟରେ ଏତେ ବଡ଼ ଦୁର୍ନୀତି ଯଦି ଅଭିଯୋଗ ସାର ସତ୍ୟତା ରହିଥାଏ ତାହେଲେ ତ ସାଙ୍ଘାତିକ କଥା, ଯଦି ଅଭିଯୋଗ ସତ୍ୟତା ଥାଏ ଆଜ୍ଞା କିଭଳି କାର୍ଯ୍ୟାନୁଷ୍ଠାନ ହେବ? ଶୁଣନ୍ତୁ, ଏ ବିଷୟରେ ମୁଁ ଲୋକାଲ ସରପଞ୍ଚଙ୍କ ସହ କଥାବାର୍ତ୍ତା ହେଇଥିଲି, ତାଙ୍କୁ ମଧ୍ୟ ପଚାରିଥିଲି ଯଦି ଏଭଳି ଏକ ଦୁର୍ନୀତି ହେଇଛି ଆପଣଙ୍କ ନଜରକୁ କେହି ଜଣେ ବି ଅଭିଯୋଗ ଆଣିଛନ୍ତି ଯେ ଆଜ୍ଞା ଆମେ ଚାଉଳ ପାଇନୁ କି ଡାଲି ପାଇନୁ, ସେ ପରିପ୍ରକାଶ କରନ୍ତି ମୋ ପାଖକୁ କୌଣସି ଗୋଟିଏ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ଲୋକଙ୍କର ଡିମାଣ୍ଡ ହେତୁ ଆମେ ଆସିଛୁ ଗୋପୀନାଥପୁର ଜାଗୁଳିପତ୍ର ଗାଁକୁ, ଏନକ୍ୱାରି କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। କେବଳ ଗୋପୀନାଥପୁର ପଞ୍ଚାୟତର ଅଭିଯୋଗ ନା କୌଣସି ସାର 28 ବ୍ଲକ ପଞ୍ଚାୟତର ଅଭିଯୋଗ? ନାଇଁ, ଗୋପୀନାଥପୁର ପଞ୍ଚାୟତ ନୁହେଁ, ଅନ୍ୟର ଅଭିଯୋଗ ଅଛି, ଯଦି ସମ୍ଭବ ହୁଏ ସବୁ ତଦନ୍ତ କରାଯିବ, କିଛି ଅସୁବିଧା ନାହିଁ। ବିଶେଷ ଭାବରେ ପାଣ୍ଡିଆକେରା ପଞ୍ଚାୟତର ଅଭିଯୋଗ ଥିଲା, ଯାହାକି ପାଣ୍ଡିଆକେରା ପଞ୍ଚାୟତରେ ମଧ୍ୟ ଲୋକମାନେ ଅଭିଯୋଗ କରିଥିଲେ, ଆପଣଙ୍କୁ ଦାବିପତ୍ର ଜଣାଇଛନ୍ତି, ମଧ୍ୟ ଧାରଣା ଆଶାରେ ବସିଥିଲେ, ତାହେଲେ ଏତେ ବଡ଼ ସାର ଦୁର୍ନୀତି ହେଲା କିଭଳି ଯୋଗାଣ ଅଧିକାର ତାହେଲେ ସାର କୌଣସି ବ୍ଲକରେ କରୁଛି? ନାଇଁ ନାଇଁ, ଶୁଣ, ପାଣ୍ଡିଆକେରାଙ୍କୁ ମଧ୍ୟ ଗାଁକୁ ମୁଁ ଯାଇଥିଲି ଏନକ୍ୱାରି କରିବା ପାଇଁ, ସରପଞ୍ଚ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିଲି, ସେମାନଙ୍କ ଭିତରୁ ଅନେକ କହିଲେ ଆମେ ପାଇଛୁ, କିଛି ଲୋକ କହିଲେ ଆମେ ପାଇନାହୁଁ। ସେ ବିଷୟରେ ଏମ୍ଆଇକୁ ମୁଁ ଦେଇଛି ବିସ୍ତୃତ ତଦନ୍ତ କରିବା ପାଇଁ, ଏମ୍ଆଇ ବିସ୍ତୃତ ତଦନ୍ତ କଲାପରେ ପାଣ୍ଡିଆକେରା ସ୍ଥିତି ବି ଜଣାପଡ଼ିବ। ଆଉ ଗୋଟେ ବଡ଼ ସମସ୍ୟା, ଯଦି ଆଜ୍ଞା ଯୋଗାଣ ବିଭାଗ ଅଧିକାରୀ ବିଭାଗରେ ଯଦି ଦୁର୍ନୀତି କରାଗଲା, ତାହେଲେ ଏଠି ଆଜ୍ଞା ଅଧିକାରୀ ସମ୍ପୃକ୍ତ ନଥିବ ବୋଲି ତାର କିଛି ମାନେ ନାହିଁ, କିନ୍ତୁ ସାର ଉଚ୍ଚସ୍ତରୀୟ ତଦନ୍ତ କାହିଁ କରାଯାଉନି? କାହିଁକି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଦୁର୍ନୀତି କରାଯାଇ ସେମାନଙ୍କୁ ସାର ତଦନ୍ତ କରିବା ନିର୍ଦ୍ଦେଶ ଦେବାର କାରଣ କ'ଣ? ସାର ଲୋଚକୁ ଦୁର୍ନୀତି ଘୋଡ଼ାଇ ଦେବା ନା ସାର କ'ଣ ଦୁର୍ନୀତି ପଦବା? ଏଥିରେ ଅଧିକାରୀ ସମ୍ପୃକ୍ତ ହୋଇ ନ ପାରନ୍ତି, କାରଣ ଡିପୋରୁ ଡାଇରେକ୍ଟ ଡିଲରମାନଙ୍କ ପାଖକୁ ଆସିଥାଏ ଜିନିଷ, ଡିଲରମାନେ ତାକୁ ବଣ୍ଟନ କରିଥାନ୍ତି। ଯେହେତୁ ଡିପୋରୁ ଡାଇରେକ୍ଟ ଡିଲରମାନଙ୍କୁ ଆସୁଛନ୍ତି, ଡିଲର ରିସିଭ୍ କରୁଛି, ତେଣୁ ଅଧିକାରୀ ଏଥିରେ କୌଣସି ପ୍ରକାର ସମ୍ପୃକ୍ତ ହୋଇପାରିବେ ନାହିଁ। ଦୁର୍ନୀତିର କିଛି ଗନ୍ଧ ବାହାରେ ବା ଦୁର୍ନୀତିର କିଛି ଲେଖାଯୋଗ ପ୍ରମାଣ ବାହାରେ କାର୍ଯ୍ୟ ହେବ? ଯେଉଁ ଡିଲର ତଦନ୍ତ ଦୁର୍ନୀତିରେ ଲିପ୍ତ ଥିବେ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ନିଶ୍ଚିତ ଭାବେ ଦୁର୍ନୀତି ପ୍ରକାଶ କରିଛନ୍ତି କୋଣାସ ବ୍ଲକରେ ବିଡିଓ କହିଛନ୍ତି, ନିଶ୍ଚିତ ଭାବରେ ତଦନ୍ତ କରାଗଲା ପରେ ମଧ୍ୟ ଯଦି କିଛି ସେଭଳି କିଛି ତ୍ରୁଟି ଆସେ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ହିତାଧିକାରୀମାନେ ଅଛନ୍ତି। ଆଜ୍ଞା, ଆପଣ କେତେ ମାସ ରାସନ ସାମଗ୍ରୀ ସବୁ ପାଇଛନ୍ତି? ନିଶ୍ଚିତ ଭାବରେ ଏ ହେଉଛି ହିତାଧିକାରୀଙ୍କର ବୟାନ, ଏ ହେଉଛି ହିତାଧିକାରୀଙ୍କର ଅଭିଯୋଗ, ଚିତ୍ର ଦେଖାଇବି, ଏ ହେଉଛି ଗୋପୀନାଥପୁର ପଞ୍ଚାୟତର ହିତାଧିକାରୀ, ଯେଉଁମାନେ ବି ଶତାଧିକ ଲୋକ ଛିଡ଼ା ହେଇଛନ୍ତି ଏମାନଙ୍କର ଅଭିଯୋଗ ରହୁଛି ଏମାନେ ରାସନ ସାମଗ୍ରୀ ପାଇନାହାନ୍ତି, କିନ୍ତୁ ଏଠାରେ ଖୋଦ ଡିଲର ହିଁ ଅଛନ୍ତି ଯିଏ ଟ୍ୟାଗ ମାଧ୍ୟମରେ ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବି ଲୋକମାନଙ୍କର ଅଭିଯୋଗ, ଅଧିକାରୀ ଆସି ତଦନ୍ତ କରୁଛନ୍ତି, ଲୋକମାନଙ୍କ ଅଭିଯୋଗ ସେମାନେ ରାସନ ସାମଗ୍ରୀ ପାଇନାହାନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ? ନାଇଁ, ନିଶ୍ଚିତ ଭାବରେ ଲୋକମାନେ 8 ମାସର ସାମଗ୍ରୀ ମାଗଣା ସରକାରଙ୍କର ଘୋଷଣା କ୍ରମେ ସେ ପାଇଛନ୍ତି, ତେଣୁକରି ଆମେ ସେଇ କଥା କହୁଛୁ। ନିଶ୍ଚିତ ବାବୁ, ଲୋକଙ୍କର ଉତ୍କ୍ଷିପ୍ତ, ଲୋକଙ୍କର ଅଭିଯୋଗ କି ସେମାନେ ରାସନ ସାମଗ୍ରୀ ପାଇନାହାନ୍ତି। ଆଜ୍ଞା, କେତେ ମାସ ଆପଣ ପାଇନାହାନ୍ତି? ଆମେ 3 ମାସ ପାଇନୁ ସର୍ବସାଧାରଣ। ଆଜ୍ଞା, କେତେ ମାସ ଆପଣ ରାସନ ସାମଗ୍ରୀ? ଚୋରକୁ ଯଦି ପଚରା ହେବ, ଆଜ୍ଞା, ଚୋରକୁ ଯଦି ପଚରା ହେବ ଚାଉଳ ତମେ ଖାଇଛ କି ନାହିଁ ସେ କଥା ଠିକ, କିନ୍ତୁ କଥା ହଉଛି ନିରପେକ୍ଷ ତଦନ୍ତ ହଉ, ଲୋକମାନେ ନିରପେକ୍ଷ ତଦନ୍ତ ଆଜ୍ଞା କାହିଁକି ହବ? ଆପଣଙ୍କର କେତେ ମାସ ରାସନ ସାମଗ୍ରୀ ଗଭର୍ଣ୍ଣମେଣ୍ଟ ଯୋଉ ଦେଇଛି 8 ମାସର ଦେଇଛି, ଆମେ 5 ମାସ ପାଇଛୁ, ଆଉ 3 ମାସ କେହି ପାଇନୁ, ଜନସାଧାରଣ ଯାହାକୁ ପଚାରନ୍ତୁ। ଆପଣମାନେ କେତେ ପାଇଛନ୍ତି? ଆମେ 5 ମାସର ପାଇଛୁ, ଆମେ 3 ମାସର ଆଉ ପାଇନୁ।
ଲୋକ ସବୁ ଥୁଆ ହେଇଗଲା ପରେ ତାଙ୍କର ସେ ଲେଖିକିରି ଦେଇଦେଲେ ଆମେ ଏ କାର୍ଡରେ ଆମେ ଜାଣିପାରିବୁନୁ ଆମେ କାର୍ଡଟା ହିନିକିରି ଆସୁଛୁ ଆମେ ପାଞ୍ଚ ମାସ ପାଇଛୁ ତିନି ମାସରେ ପାଇନୁ ଭାଇ ଆପଣ ମାନେ କେତେ ମାସ ରାସନ ସାମଗ୍ରୀ ପାଇଛନ୍ତି ପାଞ୍ଚ ମାସ ପାଇଛୁ ଆଉ ତିନି ମାସ ପାଇନୁ ହଡପଡ କରିଛନ୍ତି ଆମେ ବ୍ଲକ ଯିବାରୁ ଆନ୍ଦୋଳନ କରିଛନ୍ତି ବାବା ଦେଖୁଥିଲେ ଆପଣ କିଭଳି ଭାବରେ ଗହଳି ଲାଗିଛି କାରଣ କାହିଁକି ନା ଯେତେବେଳେ ଇନକ୍ୱାରୀ ଚାଲିଛି ବା ତଦନ୍ତ ଚାଲିଛି କୋଣାସ ବ୍ଲକରେ ବିଡିଓ ଜି ଅଛନ୍ତି ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି କିନ୍ତୁ ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି ଦୁର୍ନୀତି କରାଯାଇଛି କିନ୍ତୁ ରିପୋର୍ଟ ଭିଡିଓ କ'ଣ ପ୍ରସ୍ତୁତ କରୁଛନ୍ତି କ'ଣ ଦେଉଛନ୍ତି ତାହା ତ ତଦନ୍ତ ସାପେକ୍ଷ ପରେ ଅଜଣା ପଡ଼ିବା କି ଜାଣିବାକୁ ଚାହିଁବେ ଆଠ ମାସର ରାସନ ସାମଗ୍ରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ଆପଣମାନେ କାହିଁକି ତିନି ମାସରେ ପାଇଲେ ବା ଆପଣମାନେ କାହିଁକି ପାଞ୍ଚ ମାସରେ ପାଇଛନ୍ତି ତିନି ମାସରେ ପାଇନାହାନ୍ତି କ'ଣ ଅଭିଯୋଗ ଅଭିଯୋଗ ହେଉଛି ଆମର ସେତେବେଳେ ଆମେ ଗାଉଁଲି ଲୋକ ଏଠି ମାନେ ଆମେ ବିଶେଷ କିଛି ଜାଣିପାରୁନଥିଲୁ ଏଠି ଡିକ୍ଲାର ହେଲା ପାଞ୍ଚ ମାସର ତେଣୁ ଆମ ଖାତା ବି ଆସିଛି ପାଞ୍ଚ ମାସର ଚାଉଳ ଏଠି ତିନି ମାସ ଯେତେବେଳେ ଜାଣିଲୁ କେନ୍ଦ୍ର ସରକାର ଯେତେବେଳେ କହିଲେ ମାନେ ପାଞ୍ଚ ଆଠ ମାସ ଦିଆହେଇଛି ସେତେବେଳେ ଜାଣିଲା ପରେ ଆମେ ଯାଇକି ଆନ୍ଦୋଳନ କରିଛୁ ତିନି ମାସ ଟୋଟାଲ ହଡପ ହେଇଛି ନିଶ୍ଚିତ ଭାବରେ ଶୁଣୁଥିଲେ ଏ ହେଉଛି ଗୋପୀନାଥପୁର ପଞ୍ଚାୟତର ଲୋକଙ୍କର ଅଭିଯୋଗ କାରଣ କାହିଁକି ନା ଏମାନେ ପାଇନାହାନ୍ତି ପାଖାପାଖି ତିନି ମାସ ରାସନ ସାମଗ୍ରୀ ତିନି ମାସ ଚାଉଳ ତିନି ମାସର ଗହମ ପାଇନଥିବା ମଧ୍ୟ ଅଭିଯୋଗ ଆସୁଛି କିନ୍ତୁ ଅଭିଯୋଗ ପରେ ସଫେଇ ଦେଉଛନ୍ତି ସମ୍ପୃକ୍ତ ଡିଲର ମାନେ ଆମେ ଦେଇଛୁ ଏମାନେ ମିଛ କହୁଛନ୍ତି କିନ୍ତୁ ଯେତେବେଳେ ବିଡିଓଙ୍କ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ବିଡିଓଙ୍କ ତଦନ୍ତ ପ୍ରକ୍ରିୟା ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି ଯାହା ବିଡିଓଙ୍କର କଥାବାର୍ତ୍ତା ଜଣାପଡ଼ୁଛି ନିଶ୍ଚିତ ଭାବରେ ଦୁର୍ନୀତିର ମଧ୍ୟ ଗନ୍ଧ କେଉଁଠି ନା କେଉଁଠି ବାରି ହେଉଛି କିନ୍ତୁ ତଦନ୍ତ ପରେ ରିପୋର୍ଟ ବିଡିଓ କିଭଳି ପ୍ରସ୍ତୁତ କରୁଛନ୍ତି ତାହା ପରବର୍ତ୍ତୀ ଆଲୋଚନା ଜଣାପଡ଼ିବ ଆଜ୍ଞା ଆପଣମାନେ ଯେଉଁ ବିଡିଓଙ୍କ ତଦନ୍ତ କରୁଛନ୍ତି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟା କିଭଳି ଦେଖୁଛନ୍ତି ବିଡିଓଙ୍କ ତଦନ୍ତ ସଠିକ ଭାବରେ ଯାଉଛି ନା ନାହିଁ ନା ବିଡିଓ କାହାକୁ ସପେକ୍ଷ କରିବାକୁ ସେ ସପେକ୍ଷ କରୁଛନ୍ତି କି ନାହିଁ ସେଇଟା କହିପାରିବୁନି କିନ୍ତୁ ଲୋକ ପାଇଛନ୍ତି ପାଞ୍ଚ ମାସର ଆଠ ମାସର ଲୋକ ଜାଣିପାରିନଥିଲେ ଯେତେବେଳେ ଜାଣିଲା ପରେ କହିଲେ ଆମେ ସବୁ ଆଠ ମାସର ଦେଇଦେଇଛୁ ଆପଣଙ୍କର ଆଜ୍ଞା କେତେ ମାସ ଆଜ୍ଞା ପାଞ୍ଚ ମାସର ପାଇଛି ଆଠ ମାସର ପାଇପାରିନି ନିଶ୍ଚିତ ଭାବେ ଆମେ ଆଲୋଚନା କରିବା କାରଣ କାହିଁକି ନା ବିଡିଓଙ୍କର ଦାବି ରହିଥିଲା ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଆଜ୍ଞା ଜାଣିବାକୁ ଚାହିଁବି ଆପଣ ଜନପ୍ରତିନିଧି ପଞ୍ଚାୟତର ଲୋକଙ୍କର ଅଭିଯୋଗ ଆଜ୍ଞା ଲୋକମାନେ ରାସନ ସାମଗ୍ରୀ ପାଇନାହାନ୍ତି ଏ ଅଭିଯୋଗ କିଭଳି ଦେଖୁଛନ୍ତି ମୁଁ ତ ଆଗରୁ କେବେ ଏଇ ରାସନ କାର୍ଡ଼ ରାସନ ଯୋଉ ଫି ଆସିଲା ଆଠ ମାସର କେବେ ଜନସାଧାରଣ କର୍ଣ୍ଣଗୋଚର ଦିନେ କରିନାହାନ୍ତି ଆଜି ମୋତେ ବିଡିଓ ସାର୍ ସକାଳୁ ଫୋନ୍ କଲେ କହିଲେ ଦୁଷ୍ମନ୍ତ ବର୍ତ୍ତମାନ ଚାଉଳ ଉପରେ ଅନିୟମିତତା ହେଇଛି ତେଣୁ ଜାଗୁଳାଇ ପଦରକୁ ଆମେ ଯିବା ଇନକ୍ୱାରୀ କରିବାକୁ ତମେ ଟିକେ ଆସି ଏଠି ଉପସ୍ଥିତ ରହିବ ତେଣୁ ସାର୍ କହିବା ଅନୁସାରେ ମୁଁ ଏଠି ପହଞ୍ଚି ଏଠି ଲୋକ ଯେଉଁ ପ୍ରକାର ଇଏ କରୁଛନ୍ତି ତେଣୁ କିଏ କହୁଛନ୍ତି ଏଇ ଆମେ ଦସ୍ତଖତ ନାହିଁ ମାନେ ଆମେ ନେଇନାହୁଁ କିନ୍ତୁ ଡିଲର ମାନେ କହୁଛନ୍ତି ଆମେ ତଦନ୍ତ ପକେଇବାରୁ ବିଡିଓଙ୍କ ତଦନ୍ତ ପକେଇବାରୁ ଆପଣଙ୍କୁ କ'ଣ ଲାଗୁଛି ବିଡିଓ ସଠିକ ଭାବରେ ତଦନ୍ତ କରୁଛନ୍ତି ସଠିକ ଭାବରେ ନ୍ୟାୟ ପାଇବେ ଲୋକ ନା ତଦନ୍ତର ପ୍ରକ୍ରିୟା କୁଆଡ଼େ ଭିନ୍ନ ବର୍ଣ୍ଣ ବିଡିଓ ଯୋଉ ଯାହା ବ୍ଲକର ଯୋଉ ଘୋଟାଲା ହେଇଛି ବିଡିଓ ତା ପାଇଁ ପ୍ରତି ପଞ୍ଚାୟତ ବୁଲିକିରି ଇନକ୍ୱାରୀ କରିବେ ବିଡିଓ ତାଙ୍କ ଯାହା ବୟାନରେ କହିଛନ୍ତି ସେ ଇନକ୍ୱାରୀ କଲା ପରେ ସେ ଯାହା ସଠିକ ଲୋକଙ୍କର ଯୋଉଟା ହକ ଯୋଉଟା କ'ଣ ଲାଗୁଛି ଦୁର୍ନୀତି ହେଇଛି ନା ନ ହେଇଛି ଆପଣ ଏ ତ ଆମେ ଯାହା ୟା ବିଷୟରେ ତ ଆମେ ସଠିକ କିଛି ଏପର୍ଯ୍ୟନ୍ତ ପ୍ରମାଣ ପାଇବାକୁ ନାହୁଁ ଯେହେତୁ ଆମେ ତ ଗୋଟେ ଦୁଇଟା ଘର ଦେଖାଯାଇଛି ପରେ ଗାଁ ବୁଲିଲା ପରେ ତେଣୁ ସମସ୍ତଙ୍କ କାର୍ଡ଼ ଅଛି କାର୍ଡ଼ ଦେଖିବୁ ତାପରେ ଯେଉଁମାନେ ମାଷ୍ଟରମାନେ ଅଛନ୍ତି ଯେଉଁମାନେ ଡିଲର ଅଛନ୍ତି ସେମାନେ ତାଙ୍କ ଲୋକଙ୍କ ସମସ୍ୟା ଆସି କିଛି ବୁଝିଲା ଶୁଣିଲା ପରେ ତାଙ୍କଠୁ କିଛି ତଦାରଖ ତାଙ୍କୁ ଜନପ୍ରତିନିଧିଙ୍କର ଆଶା ରହିଛି ନିଶ୍ଚିତ ଭାବେ ତଦନ୍ତ କରାଗଲା ପରେ ଯୋଗ୍ୟ ଯାହା ବି ଦୁର୍ନୀତି ତା ମଧ୍ୟ ସାମ୍ନାକୁ ଆସିପାରିବ ଆଜ୍ଞା ଜାଣିବାକୁ ଚାହିଁବି ଆପଣମାନେ ତିନି ମାସ ରାସନ ସାମଗ୍ରୀ ପାଇନଥିବା ଅଭିଯୋଗ କରୁଛନ୍ତି କାହିଁକି ପାଇଲେନି ଆଜି ପର୍ଯ୍ୟନ୍ତ ଅଭିଯୋଗ କାହିଁକି କରିନଥିଲେ ଯାହା ସରପଞ୍ଚ କହୁଛନ୍ତି ତାଙ୍କ ନିକଟରେ ଅଭିଯୋଗ କରିନାହାନ୍ତି ଯଦି ଆପଣଙ୍କର ପାଇନାହାନ୍ତି ବୋଲି ଯଥାର୍ଥ ରହିଛି ଅଭିଯୋଗ ବା ସତ ରହିଛି ଅଭିଯୋଗ କାହାକୁ କାହାକୁ ସବୁ କରିଛନ୍ତି ସାର୍ ଆମେ ଜାଗୁଳିପଦର ବାସିନ୍ଦା ଭଜମନ ବେହେରା ଆମେ ଆଠ ମାସର ଚାଉଳ କେନ୍ଦ୍ର ସରକାର ଦେଇଛନ୍ତି ହେଲେ ଆମେ ଜାଣିନୁ କି ଗାଁ ଲୋକ ଜାଣିନାହାନ୍ତି କି ବ୍ଲକ ଲୋକ ଜାଣିନାହାନ୍ତି ଆଠ ମାସର କିନ୍ତୁ ଜାଣିଲା ପରେ ଆମେ ଯେତେବେଳେ ପାଞ୍ଚ ମାସରେ ପାଇଛୁ ଆଉ ତିନି ମାସରେ ପାଇନୁ ସେତେବେଳେ ଆମେ ବିଡିଓ ବାହାରେ ଯାଇ ଅଭିଯୋଗ କଲୁ ଅଭିଯୋଗ କଲା ପରେ ପ୍ରତିଜ୍ଞା ଆସିଲା ସାର୍ କହିଲେ କରିକି ଯିବି ତାର ଆମ ଖାତାରେ ମଧ୍ୟ ପାଞ୍ଚ ମାସ ହେଲା ପଡ଼ିଛି ଆଉ ତିନି ମାସରେ ଆମେ ପାଇନୁ ନିଶ୍ଚିତ ଭାବରେ ଏ ଗୋଟେ ହେଉଛି ବଡ ଦୁର୍ନୀତିର ଗନ୍ଧ କାହିଁକି ନା ପୂର୍ବରୁ ଯେତେବେଳେ ମହାମାରୀ କରୋନା ସମୟ ଥିଲା ସେତେବେଳେ କିରୋସିନ ଯେତେବେଳେ ବଣ୍ଟନ କରାଯାଉଥିଲା କିରୋସିନ କେଉଁଠି ଚଢ଼ା ଦରରେ ନିଆଯାଉଥିଲା ତ କେଉଁଠି ଲୋକମାନଙ୍କୁ ଶୋଷଣ କରାଯାଉଥିଲା ଏ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଖବର ଆମେ ପ୍ରସାରଣ କରିଛୁ ତାହାପରେ ପ୍ରଶାସନ ନିଦ ଭାଙ୍ଗିଥିଲା ତାହାପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲା ବାସ୍ତବରେ ପ୍ରମାଣିତ ହେଲା କି ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ପୁରୀ ସଦର ବ୍ଲକ କୋଣାସ ବ୍ଲକରେ ମଧ୍ୟ କିରୋସିନ ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଇଛି ଏ ଦୁର୍ନୀତି ପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ମଧ୍ୟ କିରୋସିନ ଫେରସ୍ତ କରାଗଲା ଯେଉଁ ଚଢ଼ା ଦରରେ ଟଙ୍କା ନିଆଯାଇଥିଲା ତା ମଧ୍ୟ ଫେରସ୍ତ କରାଗଲା କିନ୍ତୁ ଆଜ୍ଞା ଗୋଟେ ସୂଚନା ଦେବାକୁ ଚାହିଁବି ଯେତେବେଳେ ଆପଣ ଦେଖିଥିବେ କୋଣାସ ବ୍ଲକର ଯୋଗାଣ ଅଧିକାରୀ ଯିଏ ଅସ୍ତରଙ୍ଗ ବ୍ଲକ କରିଥିଲେ ସେଠାରେ ତାଙ୍କ ନାଁରେ ପୁରା ପୁରା ଅଭିଯୋଗ ଦୁର୍ନୀତି କରିଥିବାର ବୋଧ ହୁଏ ବାବୁଙ୍କର ସେଇ ଢାଞ୍ଚା ବୋଧେ କୋଣାସ ବ୍ଲକ ସେୟା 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 ଡାଇରେକ୍ଟର ସେଇ ଢାଞ୍ଚାରେ ଇଏ କାମ କରୁଛନ୍ତି କେବଳ ବାଣ୍ଟିକି ଖାଇବା ପାଇଁ ଚିନ୍ତାରେ ଅଛନ୍ତି ଏ ଦଳ
ଗରିବ ଲୋକଙ୍କର ପାଞ୍ଚ ମାସର ଦେଇନି ଆଉ ତିନି ମାସର ଦେଇନାହାନ୍ତି ଟୋଟାଲ ଶୁଣନ୍ତୁ ଭାବରେ ଆମେ ଆଶା କରିପାରିବା ଯେତେବେଳେ ଅସ୍ତରଙ୍ଗ ବ୍ଲକରେ ଏଇ ଯୋଉ କଣାସ ବ୍ଲକରେ ଥିବା ଯୋଗାଣ ଅଧିକାରୀ ସେ ଅସ୍ତରଙ୍ଗ ବ୍ଲକରେ ଥିବାର ମଧ୍ୟ ଚର୍ଚ୍ଚା ହେଉଛି କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଏତେ ଦୁର୍ନୀତି ହେଇଥିଲା ଯେ ବାବୁଙ୍କୁ ବଦଳିବାକୁ ପଡ଼ିଥିଲା କିନ୍ତୁ ଏହି ଘଟଣା ଉପରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସୁଛି ତିନି ମାସ ରାସନ ସାମଗ୍ରୀ କାର ପିଛା ତିନି ମାସ ରାସନ ସାମଗ୍ରୀ ହରିଲୁଟ୍ କରାଯାଇଛି ତେବେ ହିସାବ କରନ୍ତୁ ଅଠେଇଶଟି ପଞ୍ଚାୟତରେ ପାଖାପାଖି ହଜାରରୁ ହଜାର ମଧ୍ୟ କାର୍ଡ ହିତାଧିକାରୀ ଏହି ତିନି ମାସ ରାସନ ସାମଗ୍ରୀ ପାଇନଥିବା ଅଭିଯୋଗ କରୁଛନ୍ତି କିନ୍ତୁ ଏ ଘଟଣା ପରେ ଯେତେବେଳେ ବିଡ଼ିଓ ତଦନ୍ତ ପ୍ରକ୍ରିୟାକୁ ଆଗେଇଛନ୍ତି ତଦନ୍ତ ପ୍ରକ୍ରିୟା ସଠିକ୍ ବାଟେ ଯାଉଛି ନା ନାହିଁ ତଦନ୍ତ ସଠିକ୍ ଭାବରେ ହେଉଛି ନା ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟିଛି ଆପଣମାନଙ୍କ ହାତରେ କାର୍ଡ ଅଛି କେତେ କେତେ ମାସ ରାସନ ସାମଗ୍ରୀ ଆପଣମାନେ ପାଞ୍ଚ ମାସ ଲେଖାର ପାଇଛୁ ଆଉ ତିନି ମାସର ଚାଉଳ ଆମେ ପାଇନୁ ଇଏ ଯେଉଁଭଳି କାର୍ଯ୍ୟସୂଚୀ ଚାଲିଲା ଗରିବ ଲୋକଙ୍କର ମେନ୍ ଖଟିକିଆ ମଣିଷମାନଙ୍କର ହକ୍ ଦାବି ବା ହକ୍ ମୂଲ ପାଇପାରିଲେ ନାହିଁ ଗରିବମାନଙ୍କୁ କେମିତି ଶୋଷଣ କରି ଆଙ୍କ ଭିତରେ ଇଏ କେମିତି ବଟାକୁଣ୍ଡା କରିକି ଚଳିପାରିବେ ଏହା ଭିତରେ ଆଜ୍ଞା ସ୍ପଷ୍ଟ ଭାବରେ ସ୍ପଷ୍ଟ ହେଉଛନ୍ତି ଯେଉଁମାନେ ଡିଲର ଅଛନ୍ତି ବା ଯେଉଁମାନେ ଆଙ୍କ ଉପର ହେଡ଼ରେ ଅଛନ୍ତି ୟାଙ୍କ ସମସ୍ତଙ୍କ ଯୋଗସୂତ୍ରରେ ଆଜ୍ଞା ଯୋଉ ସରକାରୀ ବାବୁମାନେ ଆସୁଛନ୍ତି ତାଙ୍କ ଭିତରୁ ଯୋଗାଣ ଅଧିକାରୀ ଜଣେ ଅଛନ୍ତି ତାଙ୍କର ସମ୍ପୃକ୍ତି ଅଛି କି ସମସ୍ତଙ୍କ ଉପରେ ତାଙ୍କ ଯେତେକ ଡିପାର୍ଟମେଣ୍ଟରେ ଅଛନ୍ତି ଟୋଟାଲ ମାନେ ସମସ୍ତେ ବାବରେ ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ସାଂଘାତିକ କଥା ଯଦି ଅଭିଯୋଗର ଯଥାର୍ଥ ଥାଏ ତାହେଲେ ସାଂଘାତିକ କଥା ଯଦି ଅଧିକାରୀ ସମ୍ପୃକ୍ତ ଥାନ୍ତି ତାହେଲେ ବଡ଼ ଦୁର୍ନୀତିର ଗନ୍ଧ ଯୋଉଠି ସାମ୍ନାକୁ ଆସୁଛି ତଦନ୍ତ ହେବାର ମଧ୍ୟ ଆବଶ୍ୟକ ରହିଛି ତଦନ୍ତ ପରେ ଜଣାପଡ଼ିବ ବାସ୍ତବରେ କିଭଳି ଦୁର୍ନୀତି କରାଯାଇଛି ବା ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆପଣଙ୍କର ମୁଁ ପାଞ୍ଚ ମାସର ପାଇଛି ତିନି ମାସର ପାଇନି ଏଥିରେ ତିନି ମାସ ତ ଟୋଟାଲ ଦେଇନାହାନ୍ତି ମୋ କାର୍ଡରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି ତଦନ୍ତ ଚାଲିଛି କଣାସ ବ୍ଲକର ବିଡ଼ିଓ ଯୋଗାଣ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ ମଧ୍ୟ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି ସମସ୍ତଙ୍କର ମଧ୍ୟ ଗୋଟିଏ ଅଭିଯୋଗ ଆସୁଛି କି ଦୁର୍ନୀତି ହେଇଛି କଣାସ ବ୍ଲକ ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତି ହେଇଛନ୍ତି କିନ୍ତୁ ଏ ଘଟଣା ପରେ କିଭଳି ଭାବରେ ପ୍ରଶାସନ ତଦନ୍ତ କରୁଛି କେତେ ଦୂର ହିତାଧିକାରୀମାନେ ନ୍ୟାୟ ପାଇପାରୁଛନ୍ତି ଏବଂ ଦୁର୍ନୀତି କରିଥିବା ଡିଲର ବା ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ତ ଆଗାମୀ ଦିନ ଦେଖିବାକୁ ବାକି ହେଲା କିନ୍ତୁ ଦୁର୍ନୀତିଗ୍ରସ୍ତ ହେଲା କିଭଳି ଏ ଦୁର୍ନୀତି ପଛରେ ଅଧିକାରୀ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି ତାହା ମଧ୍ୟ ତଦନ୍ତ କରିବା ମଧ୍ୟ ଆବଶ୍ୟକ ରହିଛି ଆଶା କରିପାରିବା ଜିଲ୍ଲା ପ୍ରଶାସନ ଅଥବା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ ଦୁର୍ନୀତିଗ୍ରସ୍ତ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶତାଧିକ ହିତାଧିକାରୀ କିଭଳି ଭାବରେ ରାସନ ସାମଗ୍ରୀ ପାଇବେ ତାହା ଉପରେ ମଧ୍ୟ ପଦକ୍ଷେପ ନିଆଯିବ କଣାସରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍